Swamiji once said, if you have faith in all the 330 millions of mythological gods, and if you have no faith in yourselves, there is no salvation for you. A letter to God. Lencho, the protagonist of this story, had faith in God and wrote a letter to God. विश्वासे मिलई हरि तर्के बहु दूर। ईश्वर अछंती कि नाही, जदि हाँ से केउठारे अछंती, तांको वासस्थान केउठारे, से देखिबाकू किपरि, इत्यादि इत्यादि। ए समस्त प्रश्नर निर्विवादीय उत्तर जहाँ आमे समस्ते जानिछे ता हेउची विश्वास, फेथ इन गॉड द ऑलमाइट। हाँ, मनीष जेतेबेले कौनसी समस्या रे पड़ी समाधानर बाट खोजी पाए नाही, से निरुपाय होई ईश्वर को डाके, समस्त दुख को जनाए, संगे संगे तार मन हालका हो जाए, उपाय मिल जाए, समाधानर बाट फिटी जाए। कहानीटी को पढ़िबा पूर्वरु आस प्रथमे जानिनेबा एही कहानीर लेखकंक संबंधरे, अबाउट द ऑथर। ग्रेगोरियो लोपेज फुएंट्स वाज ए मेक्सिकन नोवेलिस्ट, पोएट एंड जर्नालिस्ट। ग्रेगोरियो लोपेज फुएंट्स थिले मेक्सिकोर जड़े औपन्यासिक, उपन्यास लेखक, पोएट, कवि एंड जर्नालिस्ट एवं जड़े पत्रकार, सांबादिक। फुएंट्स स्टार्टेड राइटिंग एट द एज ऑफ 15 व्हेन द मेक्सिकान रिवोल्यूशन बिगान। जेतेबेले मेक्सिकान विप्लव आरंभ हैला, फुएंट्स लेखिबा आरंभ कले 15 वर्ष बयसरे। तांकु सेतेबेलकु बयस होइथिला मात्र 15 वर्ष। मेनी ऑफ हिज बुक्स आर रिलेटेड टू द सिविल कॉन्फ्लिक्ट। तांकर अधिकांश पुस्तक गृहयुद्ध सहित जड़ित, रक्तरंजित संघर्षपूर्ण कहानी। हिज स्टोरीज आर एक्साइटिंग एंड ह्यूमरस। तांकर कहानी गुड़िक रोमांचकर एवं हास्यास्पद। मेनी ऑफ हिज वर्क्स आर कंसर्न्ड विथ द ऑपरेशन ऑफ अमेरिकान्स। तांकर अनेक कार्य अमेरिकन उपरे हेउथिबा अत्याचार सहित जड़ित। ही वाज अवार्डेड द नेशनल प्राइज ऑफ आर्ट्स एंड साइंस इन 1935। तांकर एही साधना सिक्त जीवन पाई तांकु 1935 मसीह रे कला एवं विज्ञान रे जातीय पुरस्कार प्रदान करा जायथिला। Now we have to know all about the story. Lead in. Have you ever written a letter to God? तुमे केबे ईश्वर को पत्र बा चिट्ठी लिखिछ कि? Did you ever come across someone writing a letter to God? केही जणे चिट्ठी लिखुथिबा लोक संस्पर्श रे तुमे केबे आसिछ कि? People believe faith can move mountains. लोक स्वीकार करती बा मानती जे विश्वास पर्वतमाला को घुंचाई पारे। आत्मविश्वास मध्य अटल महामेरु को दोहलाई पारे। बट व्हाट शुड वी पुट आवर फेथ इन? किंतु कहा उपरे आम्भे माने विश्वास रखिबा उचित, आशा प्रकट करिबा दरकार। दिस इज द क्वेश्चन दिस स्टोरी डेलिकेटली पोस। यही प्रश्न को यही गपटी सुंदर भाव में चित्रण करे। लेंचो इज ए फार्मर हु राइट्स ए लेटर टू गॉड asking for a sum of money when his crops fail. लेंचो जने कृषक जी कि ईश्वर निकट को पत्र लेखे किसी टंका पैसा पाइबा आशारे, जेतेबेले तार सबु फसल उजुड़ी जाए। डज लेंचोस लेटर रीच गॉड? लेंचोर चिट्ठी ईश्वर निकट में पहुँचे कि? डज गॉड सेंड हिम द मनी? ईश्वर ता निकट को टंका पठाती कि? थिंक एंड ट्राई टू आंसर दिस क्वेश्चंस। भाव एवं यही प्रश्न गुड़िकर उत्तर देबाकू चेष्टा कर। बिफोर यू बिगिन टू रीड द स्टोरी, ट्राई टू इमेजिन हाउ इट वुड डेवलप एंड व्हाट कंक्लूजन इट मस्ट अराइव एट। गपटी पढ़िबा पूर्वरु चिंता कर यह किपरि हैला एवं यार परिणति कौन थिला। द टेक्स्ट। द हाउस द ओनली वन इन द एंटायर वैली। संपूर्ण उपत्यकार केवल घरटीए, पहाड़ मझिरे। सैट ऑन द क्रेस्ट ऑफ ए लो हिल। सैट थिला
Sit, sat on the crest. Crest means top or the highest part of a hill. ଶିଖର ବା ଚୂଳ ବା ଶୀର୍ଷ। Crest, peacock with its long crest looks more beautiful. ଲମ୍ବା ଚୂଳଯୁକ୍ତ ମୟୂର ଦେଖିବାକୁ ଭାରି ସୁନ୍ଦର। Of a low hill, ଏକ ନିଚ ପର୍ବତର ଶିଖରରେ ଥିଲା ଗୋଟିଏ ଘର। ଚାରିଆଡ଼େ ପାହାଡ଼ ଆଉ ପାହାଡ଼। ଏ ସାରା ଉପତ୍ୟକାରେ କେବଳ ଗୋଟିଏ ଘର ପାହାଡ଼ ଉପରେ। From this height, ଏହି ଉଚ୍ଚତାରୁ one would or could see, ଜଣେ ଦେଖିବ ବା ଦେଖିପାରିବ the river, ନଦୀ and the field of ripe corn dotted with flowers. ଚାରିଆଡ଼େ ବିକ୍ଷିପ୍ତ ଭାବରେ ରହିଥିବା ଫୁଲ ଭରା ଶସ୍ୟକ୍ଷେତ। dotted with, ବିକ୍ଷିପ୍ତ ହେବା, ଚିତ୍ରିତ ହେବା, scattered over an area, ବିଛେଇ ହେବା। The map is dotted with small towns and cities. ମାନଚିତ୍ରଟି ସହର ଓ ନଗରରେ ଚିତ୍ରିତ ବା ବିଛୁରିତ। That always promised a good harvest. ଯେଉଁ କ୍ଷେତ ସଦାସର୍ବଦା ଭଲ ଅମଳର ପ୍ରତିଶ୍ରୁତି ଦିଏ। ଉର୍ବର ଜମି ହସେ ଆଉ ହସାଏ। ପାହାଡ଼ର ଶୀର୍ଷରେ ଅଛି କେବଳ ଘରଟିଏ। ଏହା ଉପରୁ ଯେ କେହି ଦେଖିପାରିବ ତଳେ ପ୍ରବହମାନ ହେଉଥିବା ନଦୀ ଏବଂ ଫୁଲ ଭରା ଫସଲର କ୍ଷେତ। ଫଳିବ ଫଳ ଆଉ ହସିବ କୃଷକର ପରିବାର। The only thing the earth needed, କେବଳ ଗୋଟିଏ ଜିନିଷ ମାଟି ମା ଚାହୁଁଥିଲା, was a downpour or at least a shower. ବର୍ଷା, ମୂଷଳଧାରା ବର୍ଷା କିମ୍ବା ଅତି କମରେ ଏକ ବର୍ଷଣ, ସ୍ୱଳ୍ପ ସମୟର ବୃଷ୍ଟିପାତ, ଅସରାଏ ବର୍ଷା। ଫୁଲ ଫୁଟି ସାରିଛି, କେବଳ ଅସରାଏ ବର୍ଷା, ତାପରେ ଅମଳ। Throw out the morning, ସକାଳ ସାରା ଲେଞ୍ଚୋ who knew his fields intimately, ଲେଞ୍ଚୋ ଯିଏକି ତାର ଚାଷ କ୍ଷେତକୁ ଭଲ ଭାବରେ ଜାଣିଛି। ଚଷା ପୁଅ ଲେଞ୍ଚୋ had done nothing else, କିଛି କରିନଥିଲା, କୌଣସି କାମରେ ତାର ମନ ଲାଗୁନଥିଲା। But see the sky towards the north east, ସକାଳୁ ଉତ୍ତର ପୂର୍ବ ଆକାଶ ଆଡ଼େ କେବଳ ଚାହିଁ ରହିଛି। ଆଶା ଆଶଙ୍କାରେ ମନ ଡହଳ ବିକଳ ହେଉଛି। ସୁନାର ଫସଲ ଫଳେଇବ। ବର୍ଷ ତମାମ ଥେଇ ଥେଇ ହୋଇ ତାର ମନ ନାଚିବ। ଅପେକ୍ଷା କରିଛି ଆଉ ଚାହିଁ ରହିଛି ଆକାଶକୁ, ଉତ୍ତର ପୂର୍ବ ଆକାଶକୁ, ମୁଣ୍ଡାଏ ଟୋପି ବର୍ଷାର ଆଗମନକୁ। ଏଇ ଯେ ବନଲତା ପାହାଡ଼, ପାହାଡ଼ ଉପରେ ଲେଞ୍ଚୋର ଘର, ଆଉ ତଳେ ଏ ହେଉଛି ଲେଞ୍ଚୋର ଶସ୍ୟକ୍ଷେତ, କର୍ଣ୍ଣଫିଲ୍ଡ। ସତରେ ଏ ହେଉଛି ଈଶ୍ୱରଙ୍କ ନବନିର୍ମିତ ସ୍ୱର୍ଗ। ଲେଞ୍ଚୋ ହେଉଛି ଭକ୍ତ, ଦେବଦୂତ। Now we are really going to get some water, oh man. ଏତିକି ବେଳେ ଲେଞ୍ଚୋ ତା ସ୍ତ୍ରୀକୁ କହୁଛି। ଡାଇରେକ୍ଟ ସ୍ପିଚ୍, ଗୋଇଂ ଟୁ ପ୍ଲସ୍ ଭର୍ବ। ବର୍ତ୍ତମାନ ଅସରାଏ ବର୍ଷା ହେବ, ମୁନ୍ଦାଏ ପାଣି ମିଳିବ ଫସଲ ପାଇଁ। ଉତ୍ତର ପୂର୍ବ ଆକାଶର କିଛି ସଂକେତକୁ ଦେଖି କହୁଛି ଲେଞ୍ଚୋ ତାର ସ୍ତ୍ରୀକୁ। ଦି ଓମ୍ୟାନ୍ ହୁ ୱାଜ୍ ପ୍ରିପେୟାରିଂ ସପର, ତା ସ୍ତ୍ରୀ ଯିଏକି ରାତ୍ର ଭୋଜନ ପ୍ରସ୍ତୁତ କରୁଥିଲା, ରିପ୍ଲାଏଡ୍, ଉତ୍ତର ଦେଲା। ୟେସ୍ ଗଡ୍ ୱିଲିଂ, ସବୁ ଈଶ୍ୱରଙ୍କ ଇଚ୍ଛା। ସେ ଚାହିଁଲେ ବର୍ଷା ହେବ, ଶୁଖିଲା ଭୂଇଁରେ ଫୁଲ ଫୁଟିବ। ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଈଶ୍ୱରଙ୍କଠାରେ ସବୁକିଛି ଦୁଃଖ ସୁଖକୁ ସମର୍ପି ଦେଇଛି ଲେଞ୍ଚୋର ସ୍ତ୍ରୀ, ସହଧର୍ମିଣୀ, ଲେଞ୍ଚୋର ଦୁଃଖ ସୁଖର ପରିବାରର ସାଥୀ। ଦି ଓଲ୍ଡର ବଏଜ୍ ୱେଆର୍ ୱାର୍କିଂ ଇନ୍ ଦ ଫିଲ୍ଡ, ଲେଞ୍ଚୋର ବଡ଼ ବଡ଼ ପିଲାମାନେ, ହୁସିଆର ପିଲାମାନେ ଚାଷ ଜମିରେ କାମ କରୁଥିଲେ। ହ୍ୱାଇଲ୍ ଦ ସ୍ମଲର ୱାନ୍ସ ୱେଆର୍ ପ୍ଲେଇଂ ନିୟର ଦ ହାଉସ୍, ସାନ ସାନ ପିଲାମାନେ ଘର ପାଖରେ ଖେଳୁଥିଲେ। ଅନ୍ଟିଲ୍ ଦ ଓମ୍ୟାନ୍ କଲ୍ଡ ଟୁ ଅଲ୍ କମ୍ ଫର୍ ଡିନର, ଯେ ପର୍ଯ୍ୟନ୍ତ ତାଙ୍କ ମା ସେମାନଙ୍କୁ ସମସ୍ତଙ୍କୁ ଡିନର କରିବା ପାଇଁ ଡାକୁ ନଥିଲେ, ସେ ପର୍ଯ୍ୟନ୍ତ ବଡ଼ ପିଲାମାନେ କାମ କରୁଥିଲେ ଏବଂ ସାନ ସାନ ପିଲାମାନେ ଘର ନିକଟରେ ପାଖରେ ଖେଳୁଥିଲେ। ସେମାନଙ୍କର ବାଲ୍ୟ ସମୟର ଚପଳତା ସୁଲଭ ଦୁର୍ଲଭ ମୁହୂର୍ତ୍ତକୁ ସେମାନେ ଉପଭୋଗ କରୁଥିଲେ। ରାତ୍ରିର ଶେଷ ଭୋଜନ ପ୍ରସ୍ତୁତ ହୋଇସାରିଥିଲା। ଲେଞ୍ଚୋର ସପରିବାର ଭୋଜନ କରୁଥିଲେ ସନ୍ଧ୍ୟା ସମୟର କେଇ ଘଣ୍ଟା ପୂର୍ବରୁ। ଇଟ୍ ୱାଜ୍ ଡ୍ୟୁରିଂ ଦ ମିଲ୍ ଦ୍ୟାଟ୍, ଭୋଜନ କରୁଥିବା ବେଳେ, ଜଷ୍ଟ ଆଜ୍ ଲେଞ୍ଚୋ ହାର୍ଡ ପ୍ରେଡିକ୍ଟେଡ୍, ଭୋଜନ କରିବା ପୂର୍ବରୁ ଉତ୍ତର ପୂର୍ବ ଆକାଶକୁ ଚାହିଁ ଲେଞ୍ଚୋ ଯାହା ପୂର୍ବାନୁମାନ କରିଥିଲା ସେୟା ହିଁ ହେଲା। ବିଗ୍ ଡ୍ରପ୍ସ ଅଫ୍ ରେନ୍ ବିଗାନ୍ ଟୁ ଫଲ୍, ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ କଲା।
In the northeast, huge mountains of clouds could be seen approaching. ଉତ୍ତର ପୂର୍ବ ଦିଗରୁ ବଡ଼ ବଡ଼ ପର୍ବତ ସମ ମେଘଖଣ୍ଡମାନ ଶସ୍ୟ କ୍ଷେତ ଆଡ଼େ ଭାସି ଭାସି ଆସିବା ପରି ଜଣାଯାଉଥିଲା। The air was fresh and sweet. ଭାରି ମିଠା ମିଠା ସୁଶୀତଳ ପବନ ବହୁଥିଲା ବର୍ଷାର ଆଗମନରେ। ନାଚି ଉଠିଲା ଲେଞ୍ଚର ମନ, ନିଜକୁ ଆୟତ୍ତ କରି ପାରିଲା ନାହିଁ ଲେଞ୍ଚ। ଭାବ ବିହୋର ହୋଇଗଲା ଖୁସିରେ, ଆନନ୍ଦରେ। The man went out for no other reason. କୌଣସି କାରଣ ନଥାଇ ସେ ବାହାରି ପଡ଼ିଲା ପଦାକୁ, ବାହାରକୁ। To have the pleasure of feeling the rain on his body. ବର୍ଷା ଭିଜା ଶରୀରର ଆନନ୍ଦ ସାଉଁଟିବାକୁ, ନିଜର ଶରୀରକୁ ଭିଜାଇ ଦେଲା ବର୍ଷା ଟୋପାରେ। ଅନୁଭବ କରୁଥିଲା ବର୍ଷା ଟୋପାର ପ୍ରତ୍ୟେକ ମୁହୂର୍ତ୍ତକୁ ନାଚି ନାଚି। And when he returned, he exclaimed. ଏବଂ ଯେତେବେଳେ ସେ ବର୍ଷାରେ ଭିଜି ଭିଜି ଘରକୁ ଫେରିଲା, ଆତ୍ମବିଭୋର ହୋଇ ରଡ଼ି କଲା, ଜୋରରେ କହିବାକୁ ଲାଗିଲା, These are not raindrops falling from the sky. ଆକାଶରୁ ଖସୁଥିବା ବା ପଡ଼ୁଥିବା ଏଗୁଡ଼ିକ ବର୍ଷା ଟୋପା ନୁହନ୍ତି। They are new coins. ଏଗୁଡ଼ିକ ହେଉଛି ନୂଆ ନୂଆ ମୁଦ୍ରା ଟଙ୍କା। The big drops are 10 cent piece. ବଡ଼ ବଡ଼ ବର୍ଷା ଟୋପା 10 cent ମୁଦ୍ରା ପରି। And the little ones are fives. ଏବଂ ଛୋଟ ଛୋଟ ବର୍ଷା ଟୋପା ଗୁଡ଼ିକ 5 cent ମୁଦ୍ରା ପରି। ଖୁସିରେ ଆତ୍ମବିଭୋର ହୋଇସାରିଥିଲା ଲେଞ୍ଚ। ଈଶ୍ୱରଙ୍କୁ ବାରମ୍ବାର ପ୍ରଣାମ କରୁଥିଲା, ବଧେଇ ଜଣାଉଥିଲା ଇନ୍ଦ୍ରଦେବଙ୍କୁ। With a satisfied expression, he regarded the field of ripe corn with its flowers draped in a cotton of rain. Drap ଘୋଡ଼ାଇବା ବା ଆବୃତ କରିବା। ଲେଞ୍ଚୋସ୍ fields was draped with flowers. ଲେଞ୍ଚର ଶସ୍ୟକ୍ଷେତ ଫୁଲରେ ଘୋଡ଼ାଇ ହୋଇଥିଲା। ବର୍ଷାର ଚଦରରେ ଘୋଡ଼ାଇ ହୋଇଥିବା ଫୁଲର ପାଚିଲା ଫସଲ କ୍ଷେତକୁ ସେ ଖୁସିରେ ଭାବଭଙ୍ଗୀରେ ଚାହିଁ ରହିଥିଲା। ଆନନ୍ଦର ସହ ବିଚାର କରୁଥିଲା, ବର୍ଷା ହେଉଛି, ଭଲ ଫସଲ ହେବ, ତାର ପରିବାର ବର୍ଷ ତମାମ ଖୁସିରେ ରହିବେ। ଲେଞ୍ଚର ଆନନ୍ଦର ସୀମା ନ କହିଲେ ନ ସରେ। ଦୁର୍ଭାଗ୍ୟବଶତଃ but suddenly a strong wind began to blow. କିନ୍ତୁ କ୍ଷଣକ ମଧ୍ୟରେ ସଙ୍ଗେ ସଙ୍ଗେ ବହୁତ ଜୋରରେ ପବନ ବହିଲା। And along with the rain, ଏବଂ ବର୍ଷା ସହ very large hailstones began to fall. ବଡ଼ ବଡ଼ କୁଆପଥରମାନ ପଡ଼ିଲା। ବର୍ଷା ପବନ ସହ କୁଆପଥର। These truly did resemble new silver coins. ଏହି କୁଆପଥର ଗୁଡ଼ିକ ନୂଆ ନୂଆ ରୂପା ମୁଦ୍ରା ପରି ଦେଖାଯାଉଥିଲା। The boys exposing themselves to the rain. ବର୍ଷାରେ ଭିଜୁଥିବା ପିଲାମାନେ ran out to collect the frozen pearls. ଧାଇଁଗଲେ ମୁକ୍ତା ପରି ଝଟକୁଥିବା ଛୋଟ ଛୋଟ ବରଫ ଖଣ୍ଡ କୁଆପଥର ସଂଗ୍ରହ କରିବାକୁ ବା ଗୋଟାଇବାକୁ। It is really getting bad now, exclaimed the man. ଲେଞ୍ଚ ବଡ଼ ପାଟି କରି କହୁଥିଲା, ନିଜର ଭାଗ୍ୟକୁ ଦୋଷ ଦେଉଥିଲା। ସବୁ କିଛି ଓଲଟ ପାଲଟ ହୋଇଯାଉଛି, କାହିଁ କିଛି ଭଲ ଦେଖାଯାଉନାହିଁ। ବଡ଼ ପାଟିରେ ଚିତ୍କାର କରି କହୁଥିଲା ଲେଞ୍ଚ, ନିଜର ଭାଗ୍ୟକୁ ଆଦରି ଦୋଷ ଦେଇ। ଯେହେତୁ କୁଆପଥର ବର୍ଷା ଝଡ଼ର ରୂପ ନେଇ ସାରିଥିଲା। ହେଲ୍ ଷ୍ଟର୍ମ, ବ୍ୟାଡ୍ ୱେଦର with strong winds, rain, thunder and lightning. I hope it passes quickly. Direct speech, formal declaration for future. ଏଭଳି କୁଆପଥର ଝଡ଼ ବର୍ଷା ଶୀଘ୍ର ଅପସରିଯିବ ଆଶା ରଖିଥିଲା ଲେଞ୍ଚ। It did not pass quickly. ଝଡ଼ ବନ୍ଦ ହେଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley, entire valley. ଘର, ବଗିଚା, ପର୍ବତ, ଶସ୍ୟକ୍ଷେତ, ସାରା ଉପତ୍ୟକାରେ ଘଣ୍ଟାଏ ଧରି ଲାଗି ରହିଲା କୁଆପଥର ଝଡ଼ ବର୍ଷା। The field was white as if covered with salt. ସବୁଜ ଶସ୍ୟକ୍ଷେତ ଧଳା ଦେଖାଗଲା, ସତେ ଯେପରି ଏହା ଲୁଣରେ ଘୋଡ଼ାଇ ହୋଇଥିଲା। Not a leaf remained on the trees. ପତ୍ରଟିଏ ମଧ୍ୟ ରହିଲା ନାହିଁ ଗଛରେ। ଫୁଲ କଥା ନ କହିବା ଭଲ। The corn was totally destroyed. ସବୁ ଫସଲ ଉଜୁଡ଼ିଗଲା। ନଷ୍ଟ ହୋଇଯାଇଥିଲା ସବୁ ଫସଲ, ଉଜୁଡ଼ି ଯାଇଥିଲା ଲେଞ୍ଚର ସ୍ୱପ୍ନ। The flowers were gone from the plants. ଗଛରୁ ଝଡ଼ି ଯାଇଥିଲା ଫୁଲ।
ସାରା ଶସ୍ୟକ୍ଷେତ ଶ୍ରୀହୀନ ଦେଖାଯାଉଥିଲା। ନିମିଷକ ମଧ୍ୟରେ ଲେଞ୍ଚର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ସେ କେତେ ଆଶା ବାନ୍ଧିଥିଲା। ବର୍ଷକର ଅମଳ ନଷ୍ଟ ହୋଇଗଲା। ଲେଞ୍ଚୋସ୍ ସୋଲ୍ ୱାଜ୍ ଫିଲ୍ଡ ୱିଥ୍ ସ୍ୟାଡନେସ୍। ଦୁଃଖରେ ଭାଙ୍ଗି ପଡ଼ିଲା ଲେଞ୍ଚ। କାନ୍ଦୁଥିଲା ଲେଞ୍ଚର ଆତ୍ମା। ହ୍ୱେନ୍ ଦ ଷ୍ଟର୍ମ ହାଡ୍ ପାସ୍ଡ। ଝଡ଼ ଅତିକ୍ରମ କରିସାରିଥିଲା। ଝଡ଼ର ତାଣ୍ଡବରେ ଛାରଖାର ହୋଇସାରିଥିଲା ଲେଞ୍ଚର ଶସ୍ୟକ୍ଷେତ। ହି ଷ୍ଟୁଡ୍ ଇନ୍ ଦ ମିଡିଲ୍ ଅଫ୍ ଦ ଫିଲ୍ଡ ଆଣ୍ଡ ସେଡ୍ ଟୁ ହିଜ୍ ସନ୍ସ। କ୍ଷେତ ମଝିରେ ଠିଆ ହୋଇ ଚାରିଆଡ଼କୁ ଅନାଇ ତାର ପିଲାମାନଙ୍କୁ କହୁଥିଲା, ଏ ପ୍ଲେଗ୍ ଅଫ୍ ଲୋକଷ୍ଟସ୍ ଉଡ୍ ହ୍ୟାଭ୍ ଲେଫ୍ଟ ମୋର୍ ଦ୍ୟାନ୍ ଦିସ୍। ଦଳେ ପଙ୍ଗୁପାଳ ଏହାଠାରୁ ଅଧିକ କିଛି ଛାଡ଼ି ଯାଇଥାନ୍ତେ। ଲୋକଷ୍ଟସ୍ ପଙ୍ଗୁପାଳ, ଇନସେକ୍ଟସ୍ ହୁଇଚ୍ ଫ୍ଲାଇ ଇନ୍ ବିଗ୍ ଗ୍ରୁପ୍ସ ଆଣ୍ଡ ଡିଷ୍ଟ୍ରୟ କ୍ରପ୍ସ। ବଡ଼ ବଡ଼ ଦଳବଦ୍ଧ ହୋଇ ଉଡ଼ି ଫସଲ ନଷ୍ଟ କରୁଥିବା ପତଙ୍ଗ। ଲୋକଷ୍ଟସ୍ ଫ୍ଲାଇ ଇନ୍ ନର୍ଥ ଇଣ୍ଡିଆ ଆଣ୍ଡ ଡିଷ୍ଟ୍ରୟ କ୍ରପ୍ସ ଏଭ୍ରି ଇୟର ଇନ୍ ଦ ମନ୍ଥ ଅଫ୍ ନଭେମ୍ବର ଆଣ୍ଡ ଡିସେମ୍ବର। ଦି ହେଲ୍ ହାଜ୍ ଲେଫ୍ଟ ନଥିଙ୍ଗ। କୁଆପଥର ଝଡ଼ କିଛି ରଖିନାହିଁ। ସମ୍ପୂର୍ଣ୍ଣ ଫସଲ ଉଜାଡ଼ି ଦେଇଛି। ଦିସ୍ ଇୟର ୱି ୱିଲ୍ ହାଭ୍ ନୋ କର୍ନ। ଏ ବର୍ଷ ଫସଲ ହେବ ନାହିଁ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମକୁ ବଞ୍ଚିବାକୁ ହେବ। କିପରି ବଞ୍ଚିବା? ଦିନେ ନୁହେଁ, 2 ଦିନ ନୁହେଁ, ସମ୍ପୂର୍ଣ୍ଣ ବର୍ଷେ। ଏସବୁ ଦୁଃଖକୁ ବଖାଣୁଥିଲା ଲେଞ୍ଚ ତାର ପିଲାମାନଙ୍କ ସମ୍ମୁଖରେ, ଶସ୍ୟ କ୍ଷେତର ମଝିରେ। ଦ୍ୟାଟ୍ ନାଇଟ୍ ୱାଜ୍ ଏ ସରଫୁଲ୍ ୱାନ୍। ସେ ରାତ୍ରି ଥିଲା ଏକ କାଳ ରାତ୍ରି। ସବୁକିଛି ହୋଇସାରିଥିଲା ଓଲଟ ପାଲଟ। ରାତି ତମାମ ଲେଞ୍ଚ ଭାବୁଥିଲା, ଅଲ୍ ଆୱାର ୱାର୍କ ଫର୍ ନଥିଙ୍ଗ। ସବୁ ପରିଶ୍ରମ ବୃଥା। ଭାବି ଭାବି ଖସି ଯାଉଥିଲା ପାଦ ତଳର ମାଟି। ଲେଞ୍ଚ ହୋଇଯାଉଥିଲା ଅସହାୟ। ଏତେ ବଡ଼ ପରିବାର, କିଏ ତାକୁ ସାହାଯ୍ୟ କରିବ ଏହିପରି ଦାରୁଣ ଦୁଃଖ ଅସମୟରେ? ଦେୟାର ଇଜ୍ ନୋ ୱାନ୍ ହୁ କ୍ୟାନ୍ ହେଲ୍ପ ଅସ୍। କିଏ ଅଛି ଆମକୁ ସାହାଯ୍ୟ କରିବ, ସାହାଯ୍ୟର ହାତ ବଢ଼ାଇବ? ଏହି ଉପତ୍ୟକାରେ କେବଳ ଲେଞ୍ଚ ଛଡ଼ା ଆଉ କେହି ନଥିଲେ ତା ଚାରିପାଖରେ। ୱି ସାଲ୍ ଅଲ୍ ଗୋ ହଙ୍ଗ୍ରି ଦିସ୍ ଇୟର। ଆମ ସମସ୍ତଙ୍କୁ ଏହି ବର୍ଷ ଭୋକିଲା ରହିବାକୁ ପଡ଼ିବ। ବଟ୍ ଇନ୍ ଦ ହାର୍ଟସ୍ ଅଫ୍ ଅଲ୍ ହୁ ଲିଭ୍ଡ ଇନ୍ ଦ୍ୟାଟ୍ ସଲିଟାରୀ ହାଉସ୍ ଇନ୍ ଦ ମିଡିଲ୍ ଅଫ୍ ଦ ଭ୍ୟାଲି। କିନ୍ତୁ ଉପତ୍ୟକାର ମଧ୍ୟଭାଗରେ ସେହି କେବଳ ଏକମାତ୍ର ଘରେ ବାସ କରୁଥିବା ସମସ୍ତଙ୍କ ହୃଦୟରେ, ଲେଞ୍ଚର ସପରିବାରଙ୍କ ମନରେ, ଦେୟାର ୱାଜ୍ ଏ ସିଙ୍ଗିଲ୍ ହୋପ୍। କେବଳ ଏକମାତ୍ର ଆଶା ଥିଲା, ହେଲ୍ପ ଫ୍ରମ୍ ଗଡ୍। ଈଶ୍ୱରଙ୍କଠାରୁ ସାହାଯ୍ୟ। ଆଜି ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯାଇଛି ଲେଞ୍ଚର ପରିବାର। ଈଶ୍ୱରଙ୍କ ସାହାଯ୍ୟ ବ୍ୟତିରେକ ଏତେ ବଡ଼ ଉପତ୍ୟକାରେ ବଞ୍ଚିବା ପାଇଁ ଲେଞ୍ଚ ପାଉନଥିଲା କୌଣସି ଥଳକୂଳ। ସାଉଁଟୁଥିଲା ନିଜର ଆତ୍ମବିଶ୍ୱାସ। ଈଶ୍ୱରଙ୍କ ଉପରେ ରଖିଲା ଭରସା ଏବଂ ତାର ପରିବାରର ପିଲାମାନଙ୍କୁ କହିଲା, ଡୋଣ୍ଟ ବି ସୋ ଅପସେଟ୍। ଭାଙ୍ଗି ପଡ଼ ନାହିଁ, ନିରାଶ ହୁଅ ନାହିଁ। ଇଭିନ୍ ଦୋ ଦିସ୍ ସିମ୍ସ ଲାଇକ୍ ଏ ଟୋଟାଲ ଲସ୍। ଯଦିଓ ସମ୍ପୂର୍ଣ୍ଣ କ୍ଷତି ଜଣାପଡ଼ୁଛି। ରିମେମ୍ବର, ନୋ ୱାନ୍ ଡାଇଜ୍ ଅଫ୍ ହଙ୍ଗର। ଲେଞ୍ଚ ତାର ପରିବାରର ସମସ୍ତ ପିଲାମାନଙ୍କୁ କହୁଛି, ମନେ ରଖ, କେହି ଉପାସରେ ବା ଭୋକରେ ମରେ ନାହିଁ। ଦ୍ୟାଟ୍ ଇଜ୍ ହ୍ୱାଟ୍ ଦେ ସେ, ନୋ ୱାନ୍ ଡାଇଜ୍ ଅଫ୍ ହଙ୍ଗର। ଲେଞ୍ଚ ପରିବାରର ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଭୋକରେ କେହି ମରେ ନାହିଁ। କେହି ନଥିଲେ ମଧ୍ୟ ଅଛନ୍ତି ଈଶ୍ୱର। ସେ ହେଉଛନ୍ତି ସମସ୍ତଙ୍କର ପାଳନକର୍ତ୍ତା। ଏହି ବିଶ୍ୱାସ ଟିକକ ଦୃଢ଼ୀଭୂତ ହୋଇଛି ଲେଞ୍ଚର। ଲେଞ୍ଚ ଭୁଲି ଯାଇଛି ଫସଲର କ୍ଷତିର ସମସ୍ତ ଦୁଃଖ କଷ୍ଟ, ଆଉ ଈଶ୍ୱରଙ୍କ ଉପରେ ରଖିଛି ଆଶା ବାନ୍ଧିଛି ଈଶ୍ୱର ନିଶ୍ଚୟ ସାହାଯ୍ୟ କରିବେ, ତାର ଦୁଃଖ ଲାଘବ କରିବେ। ରାତି ସାରା ଭାବି ଭାବି ଲେଞ୍ଚ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା, ଈଶ୍ୱରଙ୍କୁ ସାହାଯ୍ୟ ମାଗିବ। ଦିସ୍ ଇଜ୍ ଅଲ୍ ଆବାଉଟ୍ ପାରା 1, 2, 3, 4, 5 and 6। ଲେଞ୍ଚ ୱାଜ୍ ଏ ଫାର୍ମର। ଲେଞ୍ଚ ଜଣେ କୃଷକ। ହି ଲିଭ୍ଡ ୱିଥ୍ ହିଜ୍ ୱାଇଫ୍ ଆଣ୍ଡ ଚିଲଡ୍ରେନ୍। ସେ ତାର ସ୍ତ୍ରୀ ଏବଂ ପିଲାଙ୍କ ସହ ରହୁଥିଲା। ହିଜ୍ ହାଉସ୍ ୱାଜ୍ ଅନ୍ ଦ କ୍ରେଷ୍ଟ ଅଫ୍ ଏ ଲୋ ହିଲ୍। ଏକ ଛୋଟ ପର୍ବତ ଉପରେ ଥିଲା ତାର ଘର। ଇଟ୍ ୱାଜ୍ ଦ ଓନ୍ଲି ହାଉସ୍ ଇନ୍ ଦ ଏଣ୍ଟାୟାର ଭ୍ୟାଲି। ସମ୍ପୂର୍ଣ୍ଣ ଉପତ୍ୟକାରେ କେବଳ ଗୋଟିଏ ଘର। ହି ହାଡ୍ ଏ କର୍ନ ଫିଲ୍ଡ ଡଟେଡ୍ ୱିଥ୍ ଦ ଫ୍ଲାୱାର୍ସ ଦ୍ୟାଟ୍ ଅଲୱେଜ୍ ପ୍ରୋମିସ୍ଡ ଏ ଗୁଡ୍ ହାର୍ଭେଷ୍ଟ। ଭଲ ଫସଲର ପ୍ରତିଶ୍ରୁତି ଦେଉଥିବା ଏକ ଫୁଲ ଭରା
ଶସ୍ୟ କ୍ଷେତ ଥିଲା ତାର। The only thing his cornfield needed was a downpour or at least a shower. କେବଳ ଅସରାଏ ବର୍ଷାର ଆବଶ୍ୟକ ଥିଲା। One morning, Lencho saw the sky towards the northeast for the rain. ଦିନେ ସକାଳେ ଲେଞ୍ଚୋ ବର୍ଷା ପାଇଁ ଉତ୍ତର ପୂର୍ବ ଆକାଶ ଆଡ଼େ ଅନେଇ କରି ରହିଲା। His wife was preparing supper. ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲା ତାର ସ୍ତ୍ରୀ। The older boys were working in the field. ଲେଞ୍ଚୋର ବଡ଼ ବଡ଼ ପିଲାମାନେ କ୍ଷେତରେ କାମ କରୁଥିଲେ। The smaller ones were playing near the house. ସାନ ସାନ ପିଲାମାନେ ଘର ପାଖରେ ଖେଳୁଥିଲେ। Lencho's wife called them all for dinner. ଲେଞ୍ଚୋର ସ୍ତ୍ରୀ ସମସ୍ତଙ୍କୁ ତା ପରିବାରର ସମସ୍ତ ସଦସ୍ୟଙ୍କୁ ଡିନର କରିବା ପାଇଁ ଡାକିଲା। During the meal, the rain began to fall. ଭୋଜନ କରୁଥିବା ସମୟରେ ବର୍ଷା ପଡ଼ିବା ଆରମ୍ଭ କଲା। In the northeast, huge mountains of clouds could be seen approaching towards Lencho's field. ଉତ୍ତର ପୂର୍ବ ଆକାଶରୁ ବଡ଼ ବଡ଼ ମେଘଖଣ୍ଡମାନ ଲେଞ୍ଚୋର ଶସ୍ୟ କ୍ଷେତ ଆଡ଼େ ଭାସି ଭାସି ଆସୁଥିବାର ଦୃଶ୍ୟମାନ ହେଲା। Lencho came out, leaving his dinner meal to have the pleasure of feeling the rain on his body. ଲେଞ୍ଚୋ ଖାଇବା ଛାଡ଼ି ବାହାରକୁ ଆସିଲା ବର୍ଷା ଟୋପାର ଆନନ୍ଦ ସାଉଁଟିବା ପାଇଁ, ଅନୁଭବ କରିବା ପାଇଁ। The rain drops were like new coins. ବର୍ଷା ଟୋପା ଗୁଡ଼ିକ ନୂଆ ନୂଆ ଟଙ୍କା ମୁଦ୍ରା ପରି ଥିଲା। The big drops were 10 cent piece and the little ones were 5s. ବଡ଼ ବଡ଼ ବର୍ଷା ଟୋପା 10 ସେଣ୍ଟ ମୁଦ୍ରା ଏବଂ ସାନ ସାନ ବର୍ଷା ଟୋପା 5 ସେଣ୍ଟ ମୁଦ୍ରା ପରି ଦେଖାଯାଉଥିଲା। His cornfield with flowers was draped in a cotton of rain. ବର୍ଷାର ଚଦରରେ ଘୋଡ଼ାଇ ହୋଇଯାଇଥିଲା ଲେଞ୍ଚୋର ଶସ୍ୟ କ୍ଷେତ। With a satisfied expression, Lencho looked at his cornfield. ଖୁସିରେ ଆନନ୍ଦରେ ସେ ତାର ଶସ୍ୟ କ୍ଷେତ ଆଡ଼େ ଚାହିଁଥିଲା। ଭଲ ଫସଲ ହେବ, ଅମଳ ହେବ, ବର୍ଷ ତମାମ ଖୁସିରେ ରହିବ। But suddenly a strong wind began to blow and along with the rain very large hailstones began to fall. କିନ୍ତୁ ସଙ୍ଗେ ସଙ୍ଗେ ବର୍ଷା ପବନ ସହ କୁଆପଥରର ବୃଷ୍ଟି ହେଲା। The hailstones were like silver coins. କୁଆପଥର ଗୁଡ଼ିକ ରୂପା ମୁଦ୍ରା ପରି ଥିଲା। The children collected those frozen pearls, the hailstones. ପିଲାମାନେ ସେଗୁଡ଼ିକୁ ସଂଗ୍ରହ କଲେ କୁଆପଥର ଗୁଡ଼ିକୁ, ଯେଉଁ ଗୁଡ଼ିକୁ ବରଫ ମୁକ୍ତା ଆକାରରେ ତୁଳନା କରାଯାଏ। For an hour the hail rained on the house, the garden, the hillside, the cornfield, on the whole valley. ଘର, ବଗିଚା, ପର୍ବତ, ଶସ୍ୟ କ୍ଷେତ ଏପରିକି ସାରା ଉପତ୍ୟକାରେ ଘଣ୍ଟାଏ ଧରି ଲାଗି ରହିଲା କୁଆପଥର ବର୍ଷା। The cornfield was totally destroyed by the hailstorm and the field was white as if it was covered with salt. ସମ୍ପୂର୍ଣ୍ଣ ଶସ୍ୟ କ୍ଷେତଟି ନଷ୍ଟ ହୋଇଗଲା ଏବଂ କୁଆପଥରରେ ଲୁଣ ପରି ଧଳା ଦେଖାଯାଉଥିଲା। Lencho's happiness disappeared. ଲେଞ୍ଚୋର ଖୁସି ଉଭେଇଗଲା। The storm had passed. ଝଡ଼ ଚାଲି ଯାଇଥିଲା। Lencho came out of his house, stood in the middle of his field and said all his sons with sadness not to be so upset but to believe in God the Almighty. ଝଡ଼ ଅପସରି ଯାଇଥିଲା। ଦୁଃଖ ନ କରି ଈଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ ଲେଞ୍ଚୋ ତା ପିଲାମାନଙ୍କୁ, ତା ପରିବାରକୁ ବୁଝାଉଥିଲା, କହୁଥିଲା। Now we are going to discuss about the questions related with these paragraphs. What was Lencho? ଲେଞ୍ଚୋ ଜଣେ କ'ଣ? Lencho was a farmer who wrote a letter to God. ଲେଞ୍ଚୋ ଜଣେ କୃଷକ ଯିଏକି ଈଶ୍ୱରଙ୍କ ନିକଟକୁ ପତ୍ର ଲେଖିଥିଲା। Who lived with Lencho in his house. ଲେଞ୍ଚୋ ସହ କିଏ ରହୁଥିଲା? Lencho lived with his wife and children in his house. ସ୍ତ୍ରୀ ପିଲା ଛୁଆମାନଙ୍କ ସହ ଲେଞ୍ଚୋ ରହୁଥିଲା। Where did Lencho live with his family? ଲେଞ୍ଚୋ ତା ପରିବାର ସହ କେଉଁଠାରେ ରହୁଥିଲା? Lencho lived on the crest of a low hill with his family in the entire valley. ଲେଞ୍ଚୋ ତା ପରିବାର ସହ ଏକ ପର୍ବତର ଶୀର୍ଷରେ ବାସ କରୁଥିଲା। What could one see
फ्रॉम द टॉप ऑफ द हिल पर्वतर शीर्षरू जड़े कौन देखिपारुथिला वन कुड सी द रिवर एंड द फील्ड ऑफ राइप कॉर्न डटेड विथ द फ्लावर्स फूल भरा शस्य क्षेत देखिपारिबो व्हाट शोड द साइन ऑफ गुड हार्वेस्ट भल अमलर सुराक बा संकेत कौन द फील्ड ऑफ राइप कॉर्न डटेड विथ द फ्लावर्स शोड द साइन ऑफ गुड हार्वेस्ट फूल भरा पाचिला फसल क्षेत व्हाई डिड लेंचो कीप ऑन लुकिंग एट द स्काई थ्रो आउट द मॉर्निंग सकाळ सारा लेंचो कहीं आकाश आड़े चाही रही लेंचो केप्ट ऑन लुकिंग एट द स्काई थ्रो आउट द मॉर्निंग एक्सपेक्टिंग ए डाउनपोर और एटलिस्ट ए शावर फॉर हिज ड्राई कॉर्न फील्ड असरा ए वर्षार आशा रखी चाही रही थ्रो आउट द मॉर्निंग लेंचो सॉ द स्काई टुवर्ड्स द नॉर्थ ईस्ट सकाळ सारा लेंचो उत्तर पूर्व आकाश आड़े चाही बसीथिला व्हाट वाज लेंचोस वाइफ प्रिपेयरिंग लेंचोर स्त्री कौन प्रस्तुत करुथिला लेंचोस वाइफ वाज प्रिपेयरिंग सपर रात्रिकालीन भोजन प्रस्तुत करुथिला व्हाट डिड लेंचो कंपेयर द रेन ड्रॉप्स विथ लेंचो वर्षा टोपा को कहा सह तुलना कला लेंचो कंपेयर द रेन ड्रॉप्स विथ न्यू कॉइन्स नुआ टंका मुद्रा सह व्हाई डिड लेंचो कम आउट फ्रॉम हिज मील लेंचो कहीं खाइबा पाखरु उठी बाहर को आसिला लेंचो केम आउट फ्रॉम हिज मील टू हाव द प्लीजर ऑफ फीलिंग द रेन ऑन हिज बॉडी निज शरीर रे वर्षा भिजा आनंदर अनुभव ठौराइबा पाई व्हाई डिड लेंचो से द रेन ड्रॉप्स वेआर लाइक न्यू कॉइन्स लेंचो कहीं कहिला वर्षा टोपा गुड़िक नुआ नुआ मुद्रा परी द साइज ऑफ द रेन ड्रॉप्स आर बिग एंड स्मॉल लेंचो सेड द बिग ड्रॉप्स आर 10 सेंट पीस एंड द लिटिल वन्स आर 5 वर्षा टोपार आकार बड़ थिबा हेतु हाउ डिड हेल स्टोन्स फॉल किपरि कुआ पत्थर पड़िला ए स्ट्रॉन्ग विंड बिगन टू ब्लो एंड अलोंग विथ द रेन वेरी लार्ज हेल स्टोन्स बिगन टू फॉल पवन और वर्षा सह कुआ पत्थर पड़िबा को आरंभ कला कुआ पत्थर झड़ हैला वेरी लार्ज हेल स्टोन्स वेआर रिजेम्बल्ड विथ न्यू सिल्वर कॉइन्स एंड वेआर कंपेयर्ड टू द फ्रोजेन पॉल्स बड़ बड़ कुआ पत्थर मान नुआ रूपा मुद्रा सदृश थिला एवं सेगुड़ी को बरफ मुक्ता सह तुलना करा जाए हाउ लॉन्ग द हेल स्टॉर्म कंटिन्यू केते समय पर्यंत कुआ पत्थर झड़ हैला द हेल स्टॉर्म कंटिन्यूड फॉर एन आवर घंटाए पर्यंत हैला व्हाट हैपेंड टू लेंचोस कॉर्न फील्ड्स लेंचो शस्य क्षेत्र परिणति कौन हैला लेंचोस कॉर्न फील्ड वाज टोटाली डिस्ट्रॉयड नॉट ए लीफ रिमेन्ड ऑन द ट्रीज और प्लांट्स संपूर्ण नष्ट हो गला गछरे पत्रटीए मध्य रहिला नहीं व्हाई वाज द फील्ड व्हाइट आफ्टर द स्टॉर्म हेल स्टॉर्म झड़ परे शस्य क्षेत्रटी कहीं धड़ा देखागला आफ्टर द स्टॉर्म द कॉर्न फील्ड वाज कवर्ड विथ हेल स्टोन्स व्हिच वेआर व्हाइट एज सॉल्ट सो द फील्ड वाज व्हाइट झड़ परे शस्य क्षेत्रटी कुआ पत्थर रे आवृत थिला एवं लुण परी धड़ा देखा जाउथिला व्हाट वाज द इंपैक्ट ऑफ द हेल स्टोन्स कुआ पत्थरर प्रभाव कौन थिला द लीव्स एंड द फ्लावर्स वेआर गॉन फ्रॉम द प्लांट्स द कॉर्न वाज टोटाली डिस्ट्रॉयड पत्र फूल शून्य थिला चाष जमी संपूर्ण फसल उजुड़ी जाइथिला व्हाट डिड द फार्मर लेंचो से टू हिज सन्स आफ्टर द हेल स्टॉर्म हाड गॉन झड़ अपसरी गला परे कृषक लेंचो ता पिला मानकु कौन कहिला द हेल हाड लेफ्ट नथिंग एंड द फार्मर लेंचो सेड हिज सन्स नॉट टू बी अपसेट कुआ पत्थर किछि छाड़ी जाई नहीं अधर्ज न होगा पाई लेंचो ता पिला मानकु कहिला व्हाई डिड लेंचो प्रिफर लोकस्ट टू द स्टॉर्म लेंचो कहीं झड़ ठारू पंगुपाल पसंद कला द हेल स्टॉर्म हाड लेफ्ट नथिंग एंड इफ लोकस्ट हाड अटैक्ड द क्रॉप्स दे वुड हैव लेफ्ट मोर देन दैट झड़ किछि छाड़ी जाई नथिला जदि पंगुपाल माने फसल उपरे आखि पकाई थांते सेमाने एहा ठारू अधिक किछि छाड़ी जाई थांते किछि फसल रही जाई थांता हु डिड लेंचो हैव फेथ इन
ଲେଞ୍ଚର କାହା ଉପରେ ବିଶ୍ୱାସ ଥିଲା? ଲେଞ୍ଚ ହାଡ୍ ଫେଥ୍ ଇନ୍ ଗଡ୍ ଦ ଅଲମାଇଟ୍, ଈଶ୍ୱରଙ୍କ ଉପରେ। ଡେସ୍କ୍ରିପସନ୍ ବକ୍ସ ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ୱିଶ୍ ୟୁ ଅଲ୍ ଦ ବେଷ୍ଟ।